दशम स्कंद द्वारिका लीला सप्तषष्टितम अध्याय श्री शुकवाच कहती शुक मुनिवर शुण परीक्ष दंडधर शोणित पुरे महावीर तनुज बलिर कुमर सत्य कुमर मध्य ज्येष्ठ तामस भावे सत्य कुमर मध्य ज्येष्ठ तामस भावे महातुष्ट तपे से ईश्वर को ध्याई भरे सहस्रे भुज पाई निज सहस्र भुज बले युद्धे भ्रमिला मई तले देखि तार सहस्र भुज युद्धे हारिले सर्वराज युद्ध न पाई मनस्तापे मिलिला ईश्वर समीपे ए मृदंग पांच शत कंदे दिव्य तांडव अनुबंधे तोशिला भवानी शंकर प्रसन्न होई शूलधर भइले वर माग तुई तोते प्रसन्न एली मुहि शुणी संभ्रमे महावीर रत्न मुकुट अछि शिरम से शिर हर पादे पड़ी बोलइबे निकर जोड़ी नमहि प्रभुर चरण अनादि परम कारण समरर्थ तीनि लोके तुले जो खोजिले एके एके तुनाथ सर्वलोक गुरु भकत जन काम पुरु अपूर्ण काम जेते जन तुम्बे तांक कल्प द्रुम सर्वसंपद पारु देई भकत जेमत लोड़ई सहस्रे देलु मते कर केवल भाग्य ए मोहर अप्रयोजन भुज बई संग्राम सुख मोर नाई मसुखे न मिलिले केही तु मात्र अछु शेष होई ए समरे भुज दंड बले भ्रमिली अवनि मंडले ऐरावत आदि नागे थिले जे अष्ट दिग भागे ताहाक तुले मु आनंदे समर करिवार सधे पर्वते पिटिली मुकर तक्षणे गिरी एला चूर देखि मोहर भुज तेज भये भाजिले सर्वराज हेमते शुणिता वचन कोप नयन त्रिलोचन मने विचारी महेश्वर बोलंती देव विश्वम्बर କହିଲେ ଶୁଣ ବାଣବୀର ରଥେ ଯେ ଅଛି ଧ୍ୱଜ ତୋର ତାର ପତାକା ଯେତେବେଳେ ଛିଡ଼ି ପଡ଼ିବ ଭୂମି ତଳେ ଏ ଭୁଜ ଗର୍ଭ ନାସିବାରେ ରିପୁ ମିଳିବେ ତୋର ପୁରେ ସେବେଳେ ତାର ତୁଲେ ରଣ କରିବୁ ଶୁଣ ବୀର ରାଣ ହେମତେ ହର ବାକ୍ୟ ଶୁଣି ଆନନ୍ଦ ମନେ ବୀରମଣି ନିତ୍ୟ ଚିନ୍ତଇ ହର କଥା କେମତେ ଜୀବ ଭୁଜ ବ୍ୟଥା ଚିନ୍ତଇ ନିଜ ବୀର୍ଯ୍ୟନାଶ କୁମତି କୂଳ କାଳ ପାଶ ଶୁଣ ରାଜନ ଚିତ୍ର କଥା ଉଷା ନାମରେ ତା ଦୁଇତା ଅତି ସୁନ୍ଦର ରୂପ ରାଶି କିଅ ବା କହିବା ପ୍ରଶଂସୀ ତାହାର କନ୍ୟା କାଳ ଜାଣି ନିରୋଧ କଲା ନୃପମଣି ଅତି ଦୁର୍ଗମ ପୁର କରି ନିରୋଧ ନିବେଶୀ ପାହାରି ନର କିନ୍ନରେ ଅଗୋଚର ହେମନ୍ତ କରି କନ୍ୟାପୁର ଉତ୍ତମ କୂଳେ ବର କରି ବିବାହ ଦେବ ଇ କୁମାରୀ ହେମତେ ଥୋଇ ଯତ୍ନ କରି ଏବେ ଓ ଶୁଣ ଦଣ୍ଡଧାରୀ ସେ କନ୍ୟା ରାତ୍ରେ ନିଦ୍ରା କାଳେ ସ୍ୱପ୍ନେ ମିଳିଲା କାନ୍ତ ମେଳେ ପ୍ରଦ୍ୟୁମ୍ନ ପୁତ୍ର ତୁଲେ ରମି ପ୍ରଳାପେ କଲା ଶୋକ ଧୁନି ଏକାନ୍ତ କାହିଁ ଗଲେ ଛାଡ଼ି ଶୋକ ସାଗରେ ମତେ ଏଡ଼ି ନ ଦେଖି ଛାଡ଼ିବି ଜୀବନ ଦେଖାଅ ସୁନ୍ଦର ବଦନ ହେମନ୍ତ ନିଦ୍ରା ବଳେ ବାଣୀ ଉଠିଲେ ସଖୀ ଜନେ ଶୁଣି ସଚେତ କରି ନବନ ବସାଇ କହନ୍ତି ବଚନ ବାଣାସୁରର ମନ୍ତ୍ରୀବର କୁଭାଣ୍ଡ ବୋଲି ନାମ ତାର ଦୁହିତା ଚିତ୍ରରେଖା କନ୍ୟାର ତୁଲେ ଅଛି ଏକା ଅନ୍ତରେ ଅଛନ୍ତି କାମିନୀ ଯେ ବୋଲେ କନ୍ୟା କୋଳେ ଘେନି ଶୁଣ ସୁନ୍ଦରୀ ମୋର ବାଣୀ ତୋର ପିଅର ନୃପମଣି ବିଭାନ ଦେଲା ନୃପବରେ ଥୋଇଲା ବନ୍ଦୀ ପ୍ରାୟ ଘରେ ଏକାନ୍ତ ତୋର ସଙ୍ଗେ କାହିଁ ପ୍ରଳାପ କରୁ କାହିଁ ପାଇଁ ଏତ ନୁହଁ ଭଲ ଚିହ୍ନ ଶୁଣିବେ ଦ୍ୱାରପାଳ ଜନ କହିବେ ତୋର ପିତା ଆଗେ କଷ୍ଟ ହୋଇବ ମୋର ଭାଗେ ତାର ବଚନ କର୍ଣ୍ଣେ ଶୁଣି ଉଷା ବୋଲଇ ମନେ ଗୁଣି ସ୍ୱପ୍ନେ ମୁଁ ଦେଖିଲି ପୁରୁଷ ଅତି ସୁନ୍ଦର ତାର ବେଶ ଶ୍ୟାମଳ କମଳ ଲୋଚନ ସୁନ୍ଦର ଶଶାଙ୍କ ବଦନ ହେମନ୍ତେ ନିଦ୍ରା ବଳେ ବାଣୀ ଉଷା କହି ମନେ ଗୁଣି ସେ ମୋର ଚୁମ୍ବିଲା ବଦନ ନିବିଡ଼େ କଲା ଲିଙ୍ଗନ ଶୋକ ସାଗରେ ମତେ ଥୋଇ ତକ୍ଷଣେ ଗଲା ସେ ପଳାଇ କେବେ ନ ଦେଖେ ତା ବଦନ ନିଶ୍ଚୟ ଛାଡ଼ିବି ଜୀବନ ହେମନ୍ତ କନ୍ୟା ବୋଲ ଶୁଣି ସେ ଚିତ୍ର ରେଖା ବୋଲେ ବାଣୀ ହରସେ ଧରି କନ୍ୟା କର ବୋଲଇ ଚିତ୍ତ ସ୍ଥିର କର ମୋର ସିଦ୍ଧ ବିଦ୍ୟା ଅଛି ପ୍ରତ୍ୟକ୍ଷ ଦେଖ କମଳାକ୍ଷୀ ଲେଖିବି ସର୍ବଜନ ତୋହର କାନ୍ତ ରୂପ ଚିହ୍ନ କାହାକୁ ଦେବି ତତେ ଆଣି ଶୋକ ନ କର ସୁଲକ୍ଷଣୀ ହେମନ୍ତ କହି ଚନ୍ଦ୍ରମୁଖୀ ଚିତ୍ରେ ତ୍ରୈଲୋକ୍ୟ ଜନ ଲେଖି ଦେବଗନ୍ଧର୍ବ ସିଦ୍ଧଗଣ ଗୁହ୍ୟକ କିନ୍ନର ଚାରଣ ଅସୁର ବିଦ୍ୟାଧର ଯକ୍ଷ ଦାନବ ମାନବ ପ୍ରତ୍ୟକ୍ଷ ମନୁଷ୍ୟ ମଧ୍ୟ କୃଷ୍ଣ ବଂଶେ ଦେବେ ଉପୁଜିଛନ୍ତି ଅଂଶେ ବସୁଦେବଙ୍କୁ ପଟେ ଦେଖି ତା ଦେଖି ଉଷା ଅଧମୁଖୀ ଶୁଣି ଲେଖିଲା କୃଷ୍ଣ ରାମ ଯେ ରୂପେ ନାହିଁ ଅନୁପମ ମଦନ କୃଷ୍ଣ ପାଶେ ଲେଖି ଉଷା ତା ଦେଖି ଅଧମୁଖୀ ପ୍ରଦ୍ୟୁମ୍ନ ପୁତ୍ର ଅନିରୁଦ୍ଧ ଦେଖନ୍ତେ ଉଷା କଲା ସଦ ଆକାଶ ଦୃଷ୍ଟି ସ୍ଥିର
ରଖି ପଲକ ନ ପଡ଼ଇ ଆଖି ବୋଲଇ ଚିତ୍ରରେଖା ଚାହିଁ ବୋ ସଖୀ ସେ ପୁରୁଷ ଆନନ୍ଦେ ଅରସ ବଦନ ସଖୀ ଜାଣିଲା ତାର ମନ ବିଧ ଯୋଗିନୀ ଯୋଗ ବଳେ ଉଡ଼ିଲା ଗଗନ ମଣ୍ଡଳେ ହେମନ୍ତେ ପ୍ରକାଶିଲା ନିଶି ବେଗେ ଦ୍ୱାରକାପୁରେ ପଶି ଅନିରୁଦ୍ଧର ନିଦ୍ରା କାଳେ ହରିଲା ଯୋଗ ମାୟା ବଳେ ଶଯ୍ୟା ସହିତେ ଶୂନ୍ୟ ପତେ ଘେନି ଯେ ଚଳନ୍ତି ତୁରିତେ ଗଗନ ମାର୍ଗେ ଅତି କରେ ପ୍ରବେଶ ଶୋଣିତ ନଗରେ ଶୟନେ ଦର୍ଶନ କରାଇ ସଖୀ ତୋଷ ମନ ଉଷା ପୂଜିଲା ବୀରପାଦ ଛାଡ଼ିଲା ମନର ବିଷାଦ ସୁନ୍ଦର ବର ଦେଖି ହସି ରହିଲା ହୃଦୟ ବିଶ୍ୱାସୀ ଏକାନ୍ତପୁର ମଧ୍ୟ ଥାଇ ଜହିଁ ପୁରୁଷ ବେଦ ନାହିଁ ପୁଷ୍ପଚନ୍ଦନ ଧୂପ ଦୀପେ ଆସନ ଭୋଜନ ସମୀପେ ବସନ ବେନି ଦେ ସେବା ସୁବାକ୍ୟ ମନମୟେ ଆତ୍ମାରସିକ କୃଷ୍ଣ ବଳା ରତି ପଣ୍ଡିତ କାମ କଳା ଗୋପତେ କନ୍ୟା ପୁରେ ଥାଇ ଅଧିକ ସ୍ନେହ ଭାବ ବଇ ରାତ୍ର ଦିବସ ନ ଜାଣିଲା ହେମନ୍ତେ କେତେ ଦିନ ଗଲା କୁମର ପ୍ରେମ ପ୍ରିୟ ଭରେ ରହିଲା ବୀର ଅନ୍ତପୁରେ ହେମନ୍ତେ ଶୁଣି ନରପତି କନ୍ୟାର ଦେଖି ଦୁଷ୍ଟମତି ଯଦୁ କୁମର ସଙ୍ଗେ ରମି ଚିହ୍ନ ଦିଶଇ ରତି ଶ୍ରମୀ କନ୍ୟାଭୂଷଣ ଚିହ୍ନ ମାନ ଦେଖି ଡରିଲେ ଦ୍ୱାରୀ ଜନ ତକ୍ଷଣେ ନୃପନାଥ ଆଗେ କହିଲେ କର ଯୋଡ଼ି ବେଗେ ଶୁଣ ରାଜନ ଚୂଡ଼ାମଣି ଦେଖିଲୁ ତୋହର ଦୁଲଣୀ କୁଳ ଦୂଷଣ କନ୍ୟା ଗୁଣ ରାଜନ ସାବଧାନେ ଶୁଣ କନ୍ୟାର ଦ୍ୱାରେ ଆମ୍ବେ ଥାଇ ଦଣ୍ଡେ ଅବକାଶ ନାହିଁ ଅସି ତପନ ଶୂନ୍ୟ ଥାନ୍ତି କନ୍ୟାର ରୂପ ନ ଦେଖନ୍ତି ପୁରୁଷ ଦୃଷ୍ଟି ଜହିଁ ଚାହିଁ ପବନ ତେଜ ନ ଲାଗଇ ପୁରୁଷ ଦୃଷ୍ଟି ଜହିଁ ନାହିଁ ପବନ ତେଜ ନ ଲାଗଇ ପରେ ଦୂଷିତା କନ୍ୟା ଦେଖି ଅଇଲୁ ଭବନ ଉପେକ୍ଷୀ ତୋର ତ ଇଚ୍ଛା ଏବେ କର ଏଥକୁ ସାକ୍ଷ୍ୟ ଦିନ କର ଆମ୍ଭେ ଜାଣିବୁ ଅବା କାହିଁ କହିଲୁ ଆମ୍ଭ ଦୋଷ ନାହିଁ ଶୁଣି ଚକିତ ନୃପବର କାତରେ କମ୍ପଇ ଶରୀର ଶୁଣି ନ ଚଳଇ ଚରଣ ଦୁର୍ଗମ ଦୁହିତା କଷଣ ବାଣ କୋଦଣ୍ଡ ଧରି କରେ ବେଗେ ମିଳିଲା କନ୍ୟାପୁରେ ଦେଖିଲା ମଦନ ତନୁଜ ଆଜାନୁ ଲମ୍ବେବେ ନିଭୁଜ ପିତ ବସନ ହୃଦେ ଯାର ଅଶେଷ ଭୁବନ ସୁନ୍ଦର ଶ୍ୟାମ ସୁନ୍ଦର ପଦ୍ମ ନେତ୍ର ଅଳକା କପୋଳ ବିଚିତ୍ର କର୍ଣ୍ଣେ କୁଣ୍ଡଳ ବେନି ଶୋଏ ସୁନ୍ଦର ରୂପ ମନମୟେ ଅଧରେ ଶୋଏ ମନ୍ଦ ଆସ ସୁରତେ ବସି କନ୍ୟା ପାଶ ଅକ୍ଷ ଖେଳଇ ପ୍ରିୟା ସଙ୍ଗେ କୁଚ କୁଙ୍କୁମ ଶୁଭ ଅଙ୍ଗେ ମଲ୍ଲିକା ପୁଷ୍ପମାଳ ହୃଦେ ଆନ୍ଦୋଳେ ବେନି ଭୁଜ ମଧ୍ୟେ ମତେ କନ୍ୟାର ସମୀପେ ଦେଖି ଦାନବ ମହାକୋପେ ଚକିତେ ଚୌଦିଗେ ଚାହିଁ କୋପେ କୋଦଣ୍ଡେ ଗୁଣ ଦେଇ ଅନେକ ବୀର ତାର ସଙ୍ଗେ ଦ୍ୱାର ରୁନ୍ଧିଲେ ଅତି ବେଗେ ଦେଖି ତାହାର ସୈନ୍ୟ ବଳ ସମ୍ଭ୍ରମେ ପ୍ରଦ୍ୟୁମ୍ନର ଚାଳ ଦେଖି ତାହାର ସୈନ୍ୟ ବଳ ସମ୍ଭ୍ରମେ ପ୍ରଦ୍ୟୁମ୍ନର ବାଳ ପରେ ପରିଘ ଶସ୍ତ୍ର ଧରି ଉଠିଲା ଘୋରନାଦ କରି କନ୍ୟାର ଆଗେ ହୋଇ ଉଭା କୃତାନ୍ତ ପ୍ରାୟ ଦିଶେ ଶୋଭା ଧରିବା ସେ ଚାରିଦିଗେ ବୀର ଯେ ଥିଲେ ଦ୍ୱାର ଲାଗେ ପରିଘ ପ୍ରହାରେ ବିନାଶୀ ସିଂହ ଯେ ସନେ ପଶୁଗ୍ରାସୀ ପରିଘ ଘାତେ ବଜ୍ର ପ୍ରାୟ ଜୀବନ ନାସିଲେ ଥୋକାଏ କାହାର ଭୁଜ ଦଣ୍ଡ ଛିଡ଼ି ପଳାଇ ଗଲେ ରଣ ଛାଡ଼ି ଦେଖିଣ ଅନିରୁଦ୍ଧ ଗତି ନାଗବନ୍ଧନେ ମହାରଥୀ ଅନିରୁଦ୍ଧକୁ ବେଗେ ବାନ୍ଧି ତା ଦେଖି ଉଷା କନ୍ୟା କାନ୍ଦି କହଇ ବିପ୍ର ଜଗନ୍ନାଥ ନାଗବନ୍ଧନେ କାମ ସୁତ ରାଜନ ସାବଧାନେ ଶୁଣ କୃଷ୍ଣ ନାସିବେ ଏକ ଶଣ ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସାମି ସହିତାମ୍ ବୟାସିକ୍ୟାମ୍ ଦଶମ ସ୍କନ୍ଧେ ଉଷା ହରଣେ अनिरुद्ध बंधने नाम सप्तषष्टितमोऽध्यायः। बोलानंदी कवार हरि हरि बोलम।